ଚାରିଆଡେ ଲାଗିଛି କୋଟି କୋଟି ଟଙ୍କାର ମାଟି ହେଲେ ମୁହଁ ଖୋଲୁନା କୌଣସି ସରକାରୀ ବାବୁ ପଲ୍ଲୀ ସଭା ଡକା ନ ଯାଇ ଖୋଳାଯାଉଛି ପୋଖରୀ ଆଉ ପୋଖରୀ ଖୋଳାରେ ବାହାରୁଥିବା ମାଟିକୁ ଲଗାଯାଉଛି ରେଳ ଲାଇନ କାର୍ଯ୍ୟରେ। ନୟାଗଡ଼ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅଧୀନରେ ଥିବା ବଳରାମ ପାହାଡ଼ ଜଙ୍ଗଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣରେ ଲାଗିଥିବା ମାଟିକୁ ନେଇ ଲାଗିଛି ଦ୍ୱନ୍ଦ୍ୱ। ନୟାଗଡ଼ ଜିଲ୍ଲାରେ ଥିବା ବଳରାମ ପାହାଡ଼ ଜଙ୍ଗଲରେ ବେଆଇନ ଭାବେ କୋଟି କୋଟି ଟଙ୍କାର ମାଟି ନେଇ ରେଳପଥ ନିର୍ମାଣରେ ଲଗାଯାଇଛି। ପୁଣି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଥୁରୀପଡ଼ା ନିକଟରେ ଥିବା ଗୋଚର ଜମିରୁ ମାଟି ତଡ଼ା ଚାଲିଛି। ହେଲେ ଏହି ବିଷୟରେ ନୟାଗଡ଼ ଜିଲ୍ଲାପାଳଙ୍କ ବ୍ୟତୀତ କୌଣସି ପଦାଧିକାରୀ ଅବଗତ ନାହାନ୍ତି। ଏତେ ଅସହ୍ୟ ଭାବରେ ସେମାନେ ଗଛ ମାଟି ପଥର କାଟି ଚାଲିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାଙ୍କୁ ଜଣାଇଲି ଯେ ଏହାର ତଦନ୍ତ କରାଯାଉ। ସେମାନେ କୌଣସି ତଦନ୍ତ କରି କୌଣସି ଖବର ବର୍ତ୍ତମାନ ଦେଇନାହାନ୍ତି କି ପଞ୍ଚାୟତକୁ ବର୍ତ୍ତମାନ ଜଣାଇ ନାହାନ୍ତି ଯେ ଏତିକି ଟଙ୍କାର ମାଟି ଖୋଳାଯାଇଛି, ଏତିକି ଟଙ୍କାର ଗଭର୍ଣ୍ଣମେଣ୍ଟର ରାଜସ୍ୱ ନଷ୍ଟ ହେଇଛି। ଏନେଇ ନୟାଗଡ଼ ଉପଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ ମଧ୍ୟ ମୁହଁ ଖୋଲି ନଥିଲେ। ସେପଟେ ବିଜେପି ନେତା ଲାଲା ମନୋଜ ରାୟ କହିଛନ୍ତି ନୟାଗଡ଼ ବିଧାୟକ ଓ ଜିଲ୍ଲାପାଳଙ୍କ ଜାଣତରେ ଏହି ଘଟଣା ଘଟୁଛି ଏବଂ ଦୁହେଁ ଦୁର୍ନୀତି ପଇସା ଭାଗ କରି ନେଉଛନ୍ତି। ନୟାଗଡ଼ ଲକ୍ଷ୍ମୀପ୍ରସାଦ ଯୋଉ ମାଟି କୋଟି କୋଟି ଟଙ୍କାର ବିକ୍ରି ହେଇଛି, ଆ ପାଇଁ ସ୍ଥାୟୀ ବିଧାୟକ ହିଁ ଦାୟୀ। ଏ ଜଙ୍ଗଲ ଜମିର ମାଟି, ପଞ୍ଚାୟତ ମାଟି ଯୋଉ ଚୋରି ହେଇଛି ରେଳବାଇ କାମ ପାଇଁ, ଆପଣ ଟୋଟାଲି ଦାୟୀ ପ୍ରଶାସନ ବିଧାୟକ। ଆମ ନୋଟିସ୍କୁ ଆକ୍ଚୁଆଲି ଆସିନି ଜିନିଷଟା। ଯୋଉଠି ଯଦି ସେମିତି ଗୋଚର ଜମିରେ ଉଠା ହେଉଥିବ କ'ଣ ହେଇଥିବ ଆମେ ନିଶ୍ଚୟ ଟ୍ରାଇବାଲଙ୍କଠୁ ରିପୋର୍ଟ ମାଗିବୁ, ତା ଉପରେ ଇନକ୍ୱାରି କରିକି କ'ଣ ହେଇଛି ସେ ଅନୁସାରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଗାମୀ ଦିନରେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେଲେ ମାଫିଆମାନେ ଜଙ୍ଗଲ ଲୁଟ୍ କରିନେବେ ବୋଲି ସନ୍ଦେହ କରାଯାଉଛି। ନୟାଗଡ଼ରୁ ଦେବବ୍ରତ ନାୟକ, ନକ୍ଷତ୍ର ନ୍ୟୁଜ୍। ନ୍ୟୁଜ୍ରେ ସମୟ ହୋଇଛି ବ୍ରେକ୍।